ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ 15 ନମ୍ବର ଜୋନ୍ରେ ଆଜି ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜୋନ୍ର 8 ଗୋଟି ପଞ୍ଚାୟତର ପଞ୍ଚାୟତ ଯୁବ ବିଜେଡି କର୍ମକର୍ତ୍ତାଙ୍କ ସହଯୋଗରେ ଉତ୍ତର ପ୍ରତାପ ପଞ୍ଚାୟତରୁ ଶତାଧିକ ମୋଟରସାଇକେଲ ଆରୋହୀ ଏକ ବାଇକ୍ ରାଲିରେ ବାହାରିଥିଲେ। ସେମାନେ ଉତ୍ତର ପ୍ରତାପ, ଦେଓଦା, ମଙ୍ଗଳପୁର, ଅରାବଳ, କୋତପୁର, ଅରେଇକଣା ଓ ପଟୁଣିଆ ଆଦି ପଞ୍ଚାୟତ ପରିକ୍ରମା କରିଥିଲେ। ଏହି ସମୟରେ ମୋଟରସାଇକେଲ ଆରୋହୀମାନେ ହାଟ, ବଜାର ଓ ଛକ ଜାଗାମାନଙ୍କରେ ଅଟକି ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଜିତାଇବାକୁ ସାଧାରଣଙ୍କୁ ପ୍ରବର୍ତ୍ତାଉଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।